ଜିରାଙ୍ଗର ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ଏମିତି କିଛି ଆପଣ ପାଇବେ ଯୋଉଟାକି ତିବେତିଆନଙ୍କ ବଙ୍ଗଳା କୁହାଯାଏ। ଏଠି ଇଏ କି ଯୋଉ ମୁସଲିମ ଲୋକ ନା କଣ? ନା ନା ତିବେତି ମାନେ ନେପାଳୀ ଲୋକ, ଜାପାନିଜ ଲୋକ, ଚାଇନା ଲୋକ, ତାଙ୍କର ସେ ଯୋଉ ଠାକୁରଙ୍କୁ ବୁଦ୍ଧଦେବଙ୍କୁ ଯୋଉମାନେ ମାନନ୍ତି ତିବେତି। ଦେଖ ଭାଇ ମାନେ ବର୍ତ୍ତମାନ ଆମେ ଆସି ପହଞ୍ଚି ଗଲୁ ଜିରାଙ୍ଗ। ଏଇଟା ପଦ୍ମସଭା ମହାବୀର ଏଠି ତାପରେ ବୁଲିକି ଆସିକି ଆମେ କୋଉ ଆଗକୁ ଆମେ ଆସି ବର୍ତ୍ତମାନ ପହଞ୍ଚି ଗଲୁ ଆସି ଜିରାଙ୍ଗରେ। ଆଉ ସେକୁ ଦେଖନ୍ତୁ ଏଠି ପିଲାମାନେ ଖେଳୁଛନ୍ତି ତାଙ୍କର ଅନଲ। ଦେଖନ୍ତୁ ଏଇଟା ଆମର ଯେମିତି ହିନ୍ଦୁ ସମାଜର ପରମ୍ପରା ଅଛି ସେମିତି କୋରିଆନର ଏଇଟା ମନେ ଆମେ ଆସି ବର୍ତ୍ତମାନ ପହଞ୍ଚି ଗଲୁ ଆସି ଜିରାଙ୍ଗରେ। ଆଉ ସେକୁ ଦେଖନ୍ତୁ ଏଠି ପିଲାମାନେ ଖେଳୁଛନ୍ତି ତାଙ୍କର ଅନଲ। ଦେଖନ୍ତୁ ଏଇଟା ଆମର ଯେମିତି ହିନ୍ଦୁ ସମାଜର ପରମ୍ପରା ଅଛି ସେମିତି କୋରିଆନର ଏଇଟା ମନେ ଜିରାଙ୍ଗର ଏଣ୍ଟ୍ରି କରିବା ପୂର୍ବରୁ ଫାଷ୍ଟ ଏମିତି କିଛି ଆପଣ ପାଇବେ ଯୋଉଟାକି ତିବେତିଆନଙ୍କ ବଙ୍ଗଳା କୁହାଯାଏ। ଏଠି ଇଏ କି ଯୋଉ ମୁସଲିମ ଲୋକ ନା କଣ? ନା ନା ତିବେତି ମାନେ ନେପାଳୀ ଲୋକ, ଜାପାନିଜ ଲୋକ, ଚାଇନା ଲୋକ, ତାଙ୍କର ସେ ଯୋଉ ଠାକୁରଙ୍କୁ ବୁଦ୍ଧଦେବଙ୍କୁ ଯୋଉମାନେ ମାନନ୍ତି ତିବେତି।
ଦେଖନ୍ତୁ ଏଇଟା ଆମର ଯେମିତି ହିନ୍ଦୁ ସମାଜର ପରମ୍ପରା ଅଛି ସେମିତି କୋରିଆନର ଏଇଟା ମନେ ଲଗେଇବ ଦେଖନ୍ତୁ ଏଇଟା ଆମର ଯେମିତି ହିନ୍ଦୁ ସମାଜର ପରମ୍ପରା ଅଛି ସେମିତି କୋରିଆନର ଏଇଟା